ସାର୍ କାଲି ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କଲେ ପିପିଲିରେ ପବ୍ଲିକ କ୍ୟାମ୍ପେନ୍ ହବନି, ବଡ଼ ଶୋଭାଯାତ୍ରା ହବନି, ଆକୁ କେମିତି ଦେଖୁଛନ୍ତି? ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଷ୍ଟେଟ୍ସମ୍ୟାନ୍ ସ୍ପିରିଟ, ଗୋଟେ ରାଜ୍ୟ ମାନେ ଜାତୀୟ ନେତୃତ୍ୱ ଯେଉଁ କଥାଟାକୁ କହିବାର ଆବଶ୍ୟକତା ଥିଲା ସେମାନେ ସେଥିରେ ଫେଲ୍ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାଟାକୁ କହିଛନ୍ତି। ଆଜି ଆପଣ ଗତକାଲି ଯଦି ଟ୍ରେଲିଂ ଦେଖିଥିବେ, ଟ୍ରେନ୍ ଦେଖିଥିବେ, ଏ କଥାଟାକୁ ଘଟଣାଉଞ୍ଚି ମୁଁ ତ କାଲି ସନ୍ଧ୍ୟା ଭିତରେ ଦେଖିଥିଲେ 2 ଲକ୍ଷରୁ ଉର୍ଦ୍ଧ ଅଲରେଡ଼ି ଘଟଣାଉଞ୍ଚି ସମ୍ପର୍କ ହୋଇଛି। ତେଣୁ ଆକୁ ଆମେ ପୁରା ଅତ୍ୟନ୍ତ ସ୍ୱାଗତ କରୁଛୁ ଏବଂ ଆମେ ଯେଉଁମାନେ କାର୍ଯ୍ୟକର୍ତ୍ତା ପିପିଲିରେ ଦାୟିତ୍ୱରେ ଅଛୁ, କାର୍ଯ୍ୟକାରୀ କରାଉଛୁ, ଏହାକୁ ନିଷ୍ଠାର ସହ କାର୍ଯ୍ୟ କରିବୁ। ନିର୍ବାଚନ ଶେଷ ପର୍ଯ୍ୟନ୍ତ କୌଣସିଠାରେ ମିଟିଂ ହେବ ନାହିଁ ବା ରାଲି ହେବ ନାହିଁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି କିପରି ନିର୍ବାଚନ ଜିତାଯିବ ସେଥିପାଇଁ ଆମେ ଆମର ଯୋଜନାବଦ୍ଧ କାର୍ଯ୍ୟକ୍ରମ ହାତକୁ ନେଇସାରିଛୁ। ନିଶ୍ଚିନ୍ତ ଭାବରେ ଏ କଥାଟାକୁ ନିଶ୍ଚିନ୍ତ ଭାବରେ କରିବା ଦରକାର। ଏଇଟା ହେଉଛି ଗୋଟେ ସମସ୍ତଙ୍କ ଆଜିର ଦିନରେ ଜୀବନ ହିଁ ବଡ଼ ସମସ୍ୟା। ତେଣୁ ରାଜନୀତି ନିର୍ବାଚନ ଆସୁଛି, ଆସିବ, ଯିବ, ଇଏ ଗୋଟେ ପ୍ରକ୍ରିୟା, କିନ୍ତୁ ଜୀବନ ହିଁ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଜୀବନକୁ ଆଧାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ପିପିଲି ନିର୍ବାଚନରେ ଦଳ କରିବ ନାହିଁ, ତେଣୁ ଆମ ଦଳର ସଭାପତି ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି କୌଣସି ରାଲି ମିଟିଂ ହେବ ନାହିଁ। ବିଜେପି ପାଇଁ କହିବେ କି ସେମାନେ କରିବା ଉଚିତ? ସମସ୍ତେ ମଧ୍ୟ ତାକୁ ବିଜେପି କୁହ, କଂଗ୍ରେସ କୁହ, ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳ କୁହନ୍ତୁ, ସାଧୁନା ପ୍ରାର୍ଥୀ କୁହନ୍ତୁ, ଯେଉଁମାନେ ନିର୍ବାଚନ ପ୍ରକ୍ରିୟା ଭିତରେ ଅଛନ୍ତି ସମସ୍ତେ ଏ ପ୍ରକ୍ରିୟାକୁ ଗ୍ରହଣ କରିବା ଉଚିତ। ନିର୍ବାଚନ ଅସୁବିଧା ହେବନି, କେବଳ ଡୋର ଟୁ ଡୋର କ୍ୟାମ୍ପେନ୍ ହେଇଯିବ, କରିବାକୁ ପଡ଼ିବ, କ'ଣ ଏଥିରେ ଅସୁବିଧା କ'ଣ କଥା ଅଛି? ଆମେ ଦେଖନ୍ତୁ, ଆମେ ଯଦି ନିର୍ବାଚନ ହେବା କଥା ହେଇଥିଲେ 17 ତାରିଖରେ ନିର୍ବାଚନ ସରିଥାନ୍ତା। ତେଣୁ ପ୍ରାୟ ସମସ୍ତେ ଡୋର ମାନେ ରାଲି କରିଛନ୍ତି, ମାସ୍ ମିଟିଂ କରିଛନ୍ତି, ପବ୍ଲିକ ମିଟିଂ କରିଛନ୍ତି, ମୋଟରସାଇକେଲ ରାଲି କରିଛନ୍ତି, ତେଣୁ ପ୍ରାୟ ସମସ୍ତେ ସାରିଛନ୍ତି। ତେଣୁ ଆଜି ଯଦି ଗୋଟେ ବିଶେଷ ପରିସ୍ଥିତି ଆସୁଛି ଯେତେବେଳେ ନିର୍ବାଚନ ଘୁଞ୍ଚିଛି, ସେତେବେଳେ ଆମ ଦଳର ସଭାପତି ଯାହା ନିର୍ଦ୍ଦେଶ ଦେଇଛନ୍ତି ସମଗ୍ର ଭାରତବର୍ଷ ପାଇଁ, ଅନ୍ୟାନ୍ୟ ରାଜନୈତିକ ଦଳକୁ ନିର୍ବାଚନ କମିଶନରକୁ ମଧ୍ୟ ସେ ଅନୁରୋଧ ଯେଉଁ ରକ୍ଷା ମାନେ ଅନୁରୋଧ ମଧ୍ୟ କରିଛନ୍ତି, ତାକୁ ଦଳ, ଆମ ଦଳ ବିଜୁ ଜନତା ଦଳ ପିପିଲିରେ ନିଷ୍ଠାର ସହ କାର୍ଯ୍ୟକାରୀ କରିବ।